ସବୁ ଡ୍ୟାମେଜ ହେଇଯାଇଛି ଗୋଟେ ଆଣିବା ଏ ଖଟିଆ ଟୋଟାଲ ହଁ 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 ସିଏ ଅଭ୍ୟାସ ହେଲେ ହେଇଯିବ ସକାଳ ବ୍ରେକଫାଷ୍ଟ କଟକ ସିଡି କୁଆ କରା କଟକ ଯେ ଏସି ମେଡିକାଲଟା ହେଇଛି ସେଟା କୋଉ ଏରିଆରେ ଯାଉଛି କଟକର ରାଣୀହାଟ ନା ଯୋଉଠି ଅଟୋ ଫଟୋ ରହୁଛି ସେଇ ଗେଟଟା ହଉଛି ପଛପଟ ନା ଆଗପଟ କଟକ ଏସି ମେଡିକାଲ ଯୋଉ ଆସିଲା ବେଳେ ଆମର ଯୋଉ ଗୁରୁକୃପା ଅଛି ବାଁ ହାତି ଗୋଟେ ମାନେ ଗେଟ୍ ପୂର୍ବରୁ ବାଁ ହାତି ଗୋଟେ ମାନେ ବଡ ମେଡିସିନ ଷ୍ଟୋରଟା ପୁରା 3-4 ଜଣ 5 ଜଣ ବସିଥିବେ ବାଁ ହାତି ମେନ୍ ଗେଟଟା ଯୋଉଠି ଅଟୋ ଫଟୋ ରୁହେ ନା ବ୍ଲକ ଅଛି ଏବେ ହଁ ହଁ ଏପଟଟା ହଁ ଏଇ ରଶ୍ମି ରଞ୍ଜନ ପଟେ ସେଟା ଖୋଲୁଛ ହଁ ହଁ ସେଇପଟେ ମୁଁ ବେଶୀ ଦହିବରା ଖାଏ ଦହିବରା ଗୋଟେ ସାଇକେଲକୁ ଲୁନାବାଲା ବିକୁଥାଏ